କିଏ କହିବେ? ମୁଁ ଲକ୍ଷ୍ମୀକାନ୍ତ ପାଢ଼ୀ। ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଟିକେ? ଆକ୍ଚୁଆଲି ପୋଲିସ ରାତି 1:30ରୁ 2ଟା ଭିତରେ ସାଧାରଣ ପବ୍ଲିକ ଘରେ ପଶି ଯେଉଁ ଅତ୍ୟାଚାର କରିବାଟା, ଏଇଟା କ'ଣ ଠିକ୍? ଆମେ କ'ଣ ମଣିଷ ମାରିଛୁ ନା ଗୁଣ୍ଡାଗିରି କରୁଛୁ ନା କ'ଣ କରୁଛୁ? କ'ଣ ପାଇଁ ପୋଲିସ ଯାଇଛି? ମୁଁ ପୋଲିସ ଉପରେ ଯେ ସାମ୍ବାଦିକ ସମ୍ମିଳନୀଟା କରିବାର କାରଣ, ପୋଲିସ କ'ଣ ପାଇଁ ଯାଇଛି ମୋତେ ସେଇଟା କୈଫତ ଆଜି ଦେଉ। ମୁଁ ଏଇଥିପାଇଁ ସାମ୍ବାଦିକ, କୌଣସି କାରଣ ନଥିବା ସତ୍ତ୍ୱେ ସାଧାରଣ ପବ୍ଲିକ ହଇରାଣ ହରକତ କରିବାର ମାନେ କ'ଣ? କେତେ ଜଣ ଯାଇଥିଲେ ପୋଲିସ ଆଉ କେବେ ଯାଇଥିଲେ? 4 ତାରିଖ ରାତି 1:30ରୁ 2ଟା ଭିତରେ, ଏବଂ ସେମାନେ ଡ୍ରେସ୍ରେ 3ରୁ 4 ଜଣ ଆଉ ବାକି 6 7 ଜଣ ସିଭିଲ୍ ଡ୍ରେସ୍ରେ ଥିଲେ। କ'ଣ ଦୁର୍ବ୍ୟବହାର କଲେ? ଦୁର୍ବ୍ୟବହାର, ମୋ ହାତକୁ ଟଣା ଉଟରା, ମୋ ସ୍ତ୍ରୀର ଯେଉଁ ପାର୍ଟରେ ହାତ ମାରନ୍ତି ନାହିଁ ସେ ଜାଗାରେ ହାତ ମାରିବା ଏବଂ ତାଙ୍କ ଉପରେ ଚଢ଼ିଯିବା, ଏବଂ ମୋ ଝିଅର ହାତ ଟାଣିବା ଏବଂ ତାଙ୍କ ମୋ ଝିଅର ପ୍ୟାଣ୍ଟ ସାର୍ଟ ଟଣା ଉଟରା କରିବା, ଏସବୁ ଅମାନୁଷିକତା, ଯେଉଁଟା ଗୁଣ୍ଡାଗର୍ଦି ରେପ୍ ଯେଉଁଟା କରନ୍ତି ସେଇଭଳିଆ ପୁଲିସର ମାନେ ବ୍ୟବହାର ମୁଁ ଦେଖିଛି। ମୁଁ ଆଶା କରିନଥିଲି ପୁଲିସ ଆଜି ଓଡ଼ିଶା ପ୍ରଶାସନର ପୁଲିସ ଏଇଭଳିଆ କରିପାରେ। କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି, ଏସ୍ପି ପାଖରେ ଗୁହାରି କରୁଛି, ଡିଜି ପାଖରେ ଗୁହାରି କରୁଛି, ଆଜିକା ଦିନରେ ଯେଉଁ ପ୍ରଶାସନର ଏମାନେ ଯେଉଁ ଅଛନ୍ତି, ଏମାନେ କ'ଣ ଯେ ମନେ ମନେ ଭାବୁଛନ୍ତି? ପୁଲିସ ବର୍ଦ୍ଦି ପିନ୍ଧିଲା ପରେ, ପୁଲିସ ଚାକିରି କଲା ପରେ, ଏମାନଙ୍କୁ ଶାସ୍ତି ଦେବା ସହିତ ମୋତେ ଉଚିତ ନ୍ୟାୟ ମିଳୁ। କୋଉଠି ପୋଲିସ କିଛି କହିଥିଲେ? ମୁଁ କିଛି ଜାଣିନାହିଁ। ମୁଁ ଯେତେବେଳେ ତାଙ୍କ ପରିଚୟ ମାଗିଛି, ମୋତେ ପରିଚୟ ଦେଇନାହାନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ତାହା ବି ମୋତେ କହିନାହାନ୍ତି। ଆଚ୍ଛା, ସର୍ଚ୍ଚ ୱାରେଣ୍ଟ ଆଣିଥିଲେ? କିଛି ମୋତେ ସର୍ଚ୍ଚ ୱାରେଣ୍ଟ ଦେଇନାହାନ୍ତି। କେବଳ କହିଛନ୍ତି ରଜତ କରର ୱାରେଣ୍ଟି ଅଛି, ମୁଁ ଆପଣଙ୍କ ଘରେ ନ ଅଛି ସେ, ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଛି, ଏବଂ ତାଙ୍କୁ ବହୁତ ମାତ୍ରାରେ ମୁଁ ସାହାଯ୍ୟ ବି କରିଛି, କିନ୍ତୁ ସେମାନେ ସାହାଯ୍ୟ ନେବା ପାଇଁ କୁଣ୍ଠାବୋଧ। ସେ ରଜତ କର କିଏ? ରଜତ କର ମୋର ଗୋଟେ ଡିଷ୍ଟ୍ରିବ୍ୟୁଟର, ମୋ ସ୍ତ୍ରୀ ନାଁରେ ଡିଷ୍ଟ୍ରିବ୍ୟୁଟର। ଡିଷ୍ଟ୍ରିବ୍ୟୁଟର ସେ କାମ କରେ ଏବଂ ତା ପ୍ରାପ୍ୟ ମାସ ପୁରିଲେ ପ୍ରାପ୍ୟ ନିଏ। ସେ ତା ବାଟରେ, ସେ ମୋ ବାଟରେ ମୁଁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି? ମୁଁ ନ୍ୟାୟ ଚାହୁଁଛି। ମୋ ଉପରେ ଯେଉଁ ଅତ୍ୟାଚାର ହେଇଛି, ପୁଲିସ ଯେଉଁ ଅତ୍ୟାଚାର କରିଛି, ମୁଁ ନ୍ୟାୟ ଚାହୁଁଛି। ଆଉ କିଛି ମୁଁ ଚାହୁଁନାହିଁ। କାହାର କ'ଣ ହେବ ନ ହେବ ମୁଁ ସେଇଟା ଚାହୁଁନାହିଁ। ମୁଁ ନ୍ୟାୟ ଚାହୁଁଛି।